ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବୀରକୁ ନମନ ଦେଶକୁ ସମ୍ମାନ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଢେଙ୍କାନାଳରେ ସହରରେ ବିଧିବଦ୍ଧ ଭାବରେ ଉଦ୍ଘାଟିତ ହେଲା ଆଗରୁ ଆମର କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଥିଲେ ବର୍ତ୍ତମାନ ମହା ଧୁମ୍ଧାମ୍ରେ ଆମର ତାରିଣୀ ମନ୍ଦିର ଠାରୁ ଏବଂ ବୀର ସୈନିକ ଗୌତମ ଘୋଷଙ୍କ ଘର ପାଖରୁ ଆମର ମାଟି ପ୍ରଥମେ ଶୁଭାରମ୍ଭ ହେଲା ବର୍ତ୍ତମାନ ମାଣ୍ଡବା ସାହିର ଆମର ମା ଲକ୍ଷ୍ମୀ ମହାମାୟୀ ଏବଂ ମଙ୍ଗଳା ମନ୍ଦିରରେ ସମାପ୍ତ ହେଲା ଆପଣ ଦେଖୁଥିବେ ସହରର ପ୍ରମୁଖ ସ୍ଥାନ ହେଲା ଆମର ଚମାର ସାହି ଏବଂ ଗୌଡ଼ ସାହି ଆପଣଙ୍କର ମାଣ୍ଡବା ସାହି ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଗ୍ରାମ ସଫଳ ହୋଇଛି ଜନସାଧାରଣଙ୍କର ବହୁତ ଭାବରେ ଏଥିରେ ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମ ଆମର ଏଠୁ ଏ ମାଟି ସଂଗ୍ରହ ହେବ ବୀର ଆପଣଙ୍କର ଯେଉଁ ଅମୃତ ବାଟିକା ଦିଲ୍ଲୀରେ ଆମର ଅମୃତ ବାଟିକା ଯେଉଁ ତିଆରି ହେବ ସେଠିକି ଏ ମାଟି ଯିବ ଏଥିରେ ତିନି ଦିନ ଧରି ଏ କାର୍ଯ୍ୟକ୍ରମ ହେବ ସମ୍ପୂର୍ଣ୍ଣ ସହରର ଜନସାଧାରଣଙ୍କର ଏଇଭଳି ପାର୍ଟିସିପେସନ୍ ଆପଣ ଦେଖିବେ ସବୁବେଳେ ରାଷ୍ଟ୍ରବାଦୀ ଚିନ୍ତାଧାରା ନେଇକରି ଆମେ ଏ କାମରେ ଲାଗିଛୁ ତେଣୁକରି ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଥିରେ ଆମେ ସାମିଲ ଥିଲୁ ଆମକୁ ଭାରି ଖୁସି ଲାଗୁଛି ସମସ୍ତଙ୍କ ଘରୁ ଆମ ଘରୁ ବି ମାଟି ଫାଟି ଯାଇଛି ଯାଇକିରି ସେଇଟା ଅମୃତ ବାଟିକାରେ ସେଠି ରହିବ ତ ଏଇ କାର୍ଯ୍ୟକ୍ରମକୁ ଆମେ ସପୋର୍ଟ କରୁଛୁ ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ସେଥିରେ ଆମେ ସବୁ ସପୋର୍ଟ କରିକିରି ଆଉ ସମସ୍ତଙ୍କୁ ବି ନେଇକି ସାମିଲ ଯାଉଛୁ ଆମକୁ ବି ସାମିଲ କରିଥିବାରୁ ଆମେ ଇଏ ଘରୁ ବି ମାଟି ଆମର ଯାଇଛି ଆଉ ଆମେ ଭାରି ଖୁସି ସଂଗ୍ରାମୀମାନଙ୍କ ପାଇଁ ଏଇଟା ଏକତ୍ର କରାଯାଉଛି ଦିଲ୍ଲୀର ଅମୃତ ବାଟିକାରେ ଏହାକୁ ସ୍ଥାପନ କରାଯିବ ଶ୍ରଦ୍ଧାଞ୍ଜଳି ରେ ଏଇଟା କାର୍ଯ୍ୟକ୍ରମ କରାଯାଉଛି ତେଣୁ ଆମେ ବି ଖୁସି ଆଉ ମୁଁ ଯେହେତୁ ଜଣେ ଏକ୍ସ ସର୍ଭିସମ୍ୟାନ୍ ତେଣୁ ଆମକୁ ଏଇଟା ବହୁତ ଉଦ୍ବୁଦ୍ଧ କରିଛି ଆଉ ଆମେ ବି ଏହା ସାଙ୍ଗରେ ଯୋଗଦାନ କରୁଛୁ।